ସୁଖି ସୁଖି ଆସୁଛି କୋରାପୁଟ କୋଲାବ ଜଳ ଭଣ୍ଡାର। ଜଳସ୍ତର 558 ମିଟରରୁ ଏବେ ଖସି ଆସି 848 ମିଟରରେ ପହଞ୍ଚିଛି ଆଉ ଏପଟେ ଜଳପୂର୍ଣ୍ଣ ରହୁଥିବା ଜମିଗୁଡ଼ିକ ବି ଖରାମାସ ଆରମ୍ଭରୁ ଶୁଖିବାକୁ ବସିଲାଣି। ପାରିପାର୍ଶ୍ୱିକ ଅଞ୍ଚଳର ଉପଯୁକ୍ତ ଯତ୍ନ ନ ନେବା ଦ୍ୱାରା ଜଳ ଭଣ୍ଡାରଗୁଡ଼ିକରେ ପାହାଡ଼ ଉପରୁ ଧୋଇ ହୋଇ ଆସୁଥିବା ମାଟି ଅଧିକରୁ ଅଧିକ ମାତ୍ରାରେ ଭର୍ତ୍ତି ହୋଇ ଜଳଭଣ୍ଡାରର ଜଳଧାରଣ କ୍ଷମତା କମିଯାଉଛି। ଭୂତଳ ଜଳ ବି କମୁଥିବାରୁ ଭବିଷ୍ୟତରେ ଜଳ ସଙ୍କଟ ଏକ ବଡ଼ ସମସ୍ୟା ଭାବେ ଦେଖାଯାଇପାରେ ବୋଲି କୋଲାବ ବହୁମୁଖୀ ପ୍ରକଳ୍ପର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଆଶଙ୍କା ପ୍ରକଟ କରିଛନ୍ତି। ସେପଟେ ଲୋକମାନେ ଘର ଉପରେ ଜଳ ସଂରକ୍ଷଣ କଲେ କିଛିଟା ସୁଫଳ ମିଳିବ ବୋଲି କହିଛନ୍ତି ଭାରତୀୟ ମୃତ୍ତିକା ଓ ଜଳ ସଂରକ୍ଷଣ ସଂସ୍ଥାର ବୈଜ୍ଞାନିକ। ଏଇଟା ହେଉଛି ଟ୍ରାପିଡ଼ିଲ ସେକ୍ସନ 844 ପର୍ଯ୍ୟନ୍ତ ହେଉଛି ମିନିମମ ଡ୍ର ଡାଉନ ଲେଭେଲ, ତା ତଳକୁ ପାଣି ଡ୍ର କରାହେବନି। 850 ହେଉଛି ମ୍ୟାକ୍ସିମମ, ଆପଣଙ୍କର 853.33 ହେଉଛି 50% ଜଳ, ତା ତଳକୁ ଆହୁରି କମିଯିବ। ବର୍ତ୍ତମାନ ଜଳ ହାର୍ଡଲି 15-20% ଜଳ ଥିବ ଯେତିକି ୟୁଜ୍ କରିପାରିବା। ଆ ଦ୍ୱାରା ଆମର ଇରିଗେସନ୍ ପ୍ରଭାବିତ ହେବ, ଜେନେରେସନ୍ ବି ପ୍ରଭାବିତ ହେବ, ଡ୍ରିଙ୍କିଂ ୱାଟର୍ ତ ନିଶ୍ଚିତ ପ୍ରଭାବିତ ହେବ। ଏ ବର୍ଷ ଏ ତ ବହୁତ ରିଜନ୍ ଅଛି, ବର୍ତ୍ତମାନ ହେଉଛି ଲୋ ମନସୁନ, ଏଇ ଏରିଆରେ ଯେତିକି ମନସୁନ କମ୍ ହେଇଛି ଏବଂ ଏଇ ଏରିଆରେ ଆହୁରି କମ୍ ହେଇଛି। ବର୍ଷାର ସର୍ଟ ସ୍ପାନରେ ମାନେ ଅଳ୍ପ ସମୟ ମଧ୍ୟରେ ବେଶୀ ପାଣି ଆପଣଙ୍କର ବେଶୀ ବର୍ଷାଟା ହେଉଛି, ସେଥିରେ କ'ଣ ହେଉଛି କି ପାଣିଟା ହେଉଛି ମାନେ ଜଲ୍ଦି ହେଉଛି, ଯେହେତୁ ଏଇ ଜାଗାଟା ଟ୍ରପିକ ଆଫ୍ରିକାଲି ଏଇଟା ଅଣ୍ଡୁଲେଟିଂ ଆପଣଙ୍କର ଉଚ୍ଚା ନିଚା ଜାଗା ବେଶୀ ଯେ ସମତଳ ଜାଗା ନାହିଁ ସେଇଟା ହେଉଛି ପାଣିଟା ଆପଣଙ୍କର ଆଜି ରନ୍ ଅଫ୍ ବେଶୀ ପଳେଇ ଯାଉଛି। ଆପଣଙ୍କର ରୁଫ୍ ଟପ୍ ୱାଟର ହାର୍ଭେଷ୍ଟିଂକୁ ଏମ୍ଫାସିସ୍ ଦେବା ଦରକାର ଅଛି, କାରଣ ଆଜିକାଲି ଲୋକଙ୍କର ବେଶୀ ଛାତ ଘର। ଜଳବାୟୁ ପରିବର୍ତ୍ତନ ସହ ଭୂମି ଉପରେ ଜଳର ପୁନଃସ୍ଥାପନା କରିବା ପାଇଁ ପଦକ୍ଷେପ ନେଉନଥିବାରୁ ଭୂତଳ ଜଳ ଖସୁଥିବା ବିଶେଷଜ୍ଞ କହୁଛନ୍ତି। କୋରାପୁଟରେ ସରକାରୀ ନିର୍ଦ୍ଦେଶ ମୁତାବକ ସର୍ବାଧିକ 80 ମିଟର ଗଭୀରତା ପର୍ଯ୍ୟନ୍ତ ନଳକୂଅ ଖୋଳାଯାଇଛି, ମାତ୍ର ଅନେକ ସ୍ଥାନରେ ଜଳସ୍ତର କମୁଥିବାରୁ ଜଳ ଯୋଗାଣ ହୋଇପାରୁନଥିବା ନଳକୂଅ ଖନନ କରୁଥିବା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ସେଣେ ପାନୀୟ ଜଳ ଯୋଗାଣ ସହ ଚାଷ ଜମିକୁ କିଭଳି ଜଳ ଯୋଗାଣ ହୋଇପାରିବ ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆମେ ଏଗ୍ରିମେଣ୍ଟ ଡେପ୍ଥ କ୍ରସ୍ କରିକି 75 ମିଟର ମଧ୍ୟ ଯାଉଛୁ, ଦରକାର ପଡ଼ିଲେ 90 ମିଟର ପର୍ଯ୍ୟନ୍ତ ମଧ୍ୟ କ୍ରସ୍ କରିକି ଯାଉଛୁ, ସେଇଠି ମଧ୍ୟ ବୋର୍ ଗୁଡ଼ାକ ଡ୍ରାଇ ହେଉଛି। ଯେ ଜଳସ୍ତର ଦିନକୁ ଦିନ ଆମର କମି ଯାଉଛି, ଏଇଠି ପାଖଆଖରେ ବହୁତ ଗୁଡ଼ା ଜଳ ଭଣ୍ଡାର ଥିବା ସତ୍ତ୍ୱେ ମଧ୍ୟ ଆଜି ତାରିଖରେ ଏହା କମି ଯାଉଛି। ନିର୍ଦ୍ଦେଶ ଦିଆହେଇଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PhDକୁ କି ଆଜ୍ ଅଫ୍ ନାଓ ଡ୍ରେଜିଂ କରାଇକି ଯେଉଁ ପାଣି ଲେଭେଲ୍ଟା ଅଛି ସେଟାକୁ ମେଣ୍ଟେନ୍ କରିକି ରଖିବେ। ତା ସାଥିରେ ଆମକୁ ଇଏ ବି ଦେଖିବା ଅଛି କି ଇରିଗେସନ୍ ପାଇଁ ବି ଆମକୁ ପାଣି ରିଲିଜ୍ କରିବା ଅଛି, ତା'ର ରେଜଲ୍ଟ ଆମେ ସେଟାକୁ ବାଲାନ୍ସ କରିକି କରୁଛୁ। ଆମର ଆଶା ଅଛି କି ଏ ବର୍ଷ ଯଦି ନର୍ମାଲ୍ ରେନ୍ଫଲ୍ଟା ହେବ ଆମେ କିଛି ଅସୁବିଧା ଫେସ୍ କରିବୁ।